ନମସ୍କାର, ମୁଁ ଡକ୍ଟର ଶିବ ପାଣିଗ୍ରାହୀ। କାଲି ଭିଏସ୍ଏସ୍ଓଟି ବୁର୍ଲାର ଜଣେ 2023 ପାସ୍ ଆଉଟ୍ ଏକ୍ସ ଷ୍ଟୁଡେଣ୍ଟ ଡାହାଣ ପଟରେ କାର୍ ଚଲେଇକି ଆସୁଥିଲା। ତାକୁ ପୋଲିସ ଅଟକେଇକି ସାଇଡ଼କୁ ନେଇକି ସେମାନଙ୍କ କଥାବାର୍ତ୍ତା ଯାହା ହେଉଥିଲେ, ଆଜିକା ଭିଡ଼ିଓର ସେୟା ବିଷୟବସ୍ତୁ। ପୋଲିସ ପଚାରିଲା ଯେ ତୁ ଡାହାଣ ପଟେ କାହିଁକି ଗାଡ଼ି ଚଲାଉଥିଲୁ? ପିଲାଟେ କହିଲା ଯେ ଆମେ ପ୍ରେଜ୍ୟୁମ୍ କରୁଛୁ ଓଡ଼ିଶା ଆମେରିକାର ନିୟମ ଇମ୍ପ୍ଲିମେଣ୍ଟ କରିବ। ନା, କ'ଣ ଆମେରିକାର ନିୟମ ଇମ୍ପ୍ଲିମେଣ୍ଟ କରିବ? ନା, ଡାହାଣ ପଟେ ଗାଡ଼ି ଚଲାଇବା ନିୟମଟା ଇମ୍ପ୍ଲିମେଣ୍ଟ କରିବ। ଆଉ ତାହେଲେ ପ୍ରେଜମ୍ପସନ୍ ଉପରେ ତୁ କାମ କରିବୁ? ହଁ, ମୁଁ ଯେଉଁ ୟୁନିଭର୍ସିଟିରେ ପାଠ ପଢ଼ିଛି, ସେଠାରେ ପ୍ରେଜମ୍ପସନ୍ ଉପରେ କାମ ଚାଲେ। ନିୟମ କିଏ ବନାଏ କି? ପୋଲିସ ବାବୁ ଜଣକ କହିଲେ, ନା, ଆସେମ୍ବଲି ବନେଇବ, ତାମାନେ ଏମଏଲଏ ମାନେ ବନେଇବେ। ରୁଲ୍ସ there under କିଏ ବନେଇବ? ତାମାନେ ଷ୍ଟାଚ୍ୟୁଟ୍ଟା କିଏ ବନେଇବ? ପୋଲିସ ବାବୁ କହିଲେ, ନା, ଯେଉଁ ଡିପାର୍ଟମେଣ୍ଟ ପ୍ଲସ୍ ଲ ଡିପାର୍ଟମେଣ୍ଟ ମିଶିକି ତାଙ୍କ ସେକ୍ରେଟାରୀ ବନେଇବେ। ବାସ୍, ଷ୍ଟୁଡେଣ୍ଟ କହିଲା, ଆମ ଭିସି 20 କୋଟି ଟଙ୍କା ଜିନିଷ ବିକ୍ରି କରିଛନ୍ତି ରାଇଟ୍ ଅଫ୍ କମିଟି ମେମ୍ବରଙ୍କ ବିନା ଅନୁମୋଦନରେ। ତେଣୁ ଲ ଡିପାର୍ଟମେଣ୍ଟର ସେକ୍ରେଟାରୀ ଆଉ ଏସ୍ ଡି ଟି ସେକ୍ରେଟାରୀ ସେମାନେ ମାନିଯିବେ। ଏଇଟା ତ ଏସ୍ ଡି ଟିର ପ୍ରପୋଜିସନ୍। ଆଉ 2000 କୋଟି ଟଙ୍କା ଆମ ୟୁନିଭର୍ସିଟିକୁ ସାଙ୍କସନ୍ ହେଇଛି, ତେଣୁ ଏମଏଲଏ ମାନେ ମଧ୍ୟ ମାନିଯିବେ। ତ ଆମେ ପ୍ରେଜମ୍ପସନ୍ କରୁଛୁ, ଆମ ଓଡ଼ିଶା ନେକ୍ସଟ ଇୟର୍, ବହୁତ ସୁନ୍, ବହୁତ ଶୀଘ୍ର ଆମେରିକାର ନିୟମ, ସଡ଼କ କାନୁନ ନିୟମ ଏଠି ଇମ୍ପ୍ଲିମେଣ୍ଟ ହେବ। ନା, ତୁମ ପ୍ରେଜମ୍ପସନ୍ରେ ତୁମେ କ'ଣ କରିଛ? ନା, ଆମେ କିଛି ଜଣ ଲୋକଙ୍କୁ ମାର୍ଗଦର୍ଶକ ମଣ୍ଡଳୀକୁ ପଠେଇଛୁ ସ୍କୁଲ ବନେଇକି। କ'ଣ ସ୍କୁଲ ବନେଇଛ? ନା, ୟୁନିଭର୍ସିଟି ଭିତରେ ଆମେ କିଛିଟା ଡିପାର୍ଟମେଣ୍ଟକୁ ନେଇକି ସ୍କୁଲ ବନେଇ ଦେଇଛୁ। ସେଇ ସ୍କୁଲର ହେଡ଼୍ ଭାବରେ, ସ୍କୁଲର ଡିନ୍ ଭାବରେ ଆମେ କିଛି ଜଣ ମାର୍ଗଦର୍ଶକ ମଣ୍ଡଳୀଙ୍କର ଲୋକଙ୍କୁ ନେଇକି ରଖିଦେଇଛୁ। ନା, ତା'ର ଦରକାର କ'ଣ ପଡ଼ିଲା? ନା, ଆମେ କିଛି ଜଣ ଆସୋସିଏଟ୍ ପ୍ରଫେସରଙ୍କୁ ପ୍ରଫେସର ଭାବରେ ପ୍ରମୋସନ୍ ଦେଲୁ, ଯେଉଁଟାକି କେସ୍ ହେଇଗଲା ହାଇକୋର୍ଟରେ। ସେମାନଙ୍କୁ ତ ଡିନ୍ କିମ୍ବା ଏଚ୍ ଓ ଡି ନଦେଲେ ଛାଡ଼ିବେନି ନା। ସେମାନଙ୍କୁ ଡିନ୍ କିମ୍ବା ଏଚ୍ ଓ ଡି କରିଦେବାକୁ ପଡ଼ିବ। ଜଣକୁ ଆମେ I M F T, I M I T ବି ପଠେଇଦେଲୁ। ତାଙ୍କ ବିଷୟରେ କ'ଣ ତ ଆମେ ଆଉ ଜାଣିନୁ, କେବଳ ନ୍ୟୁଜ୍ ପେପରରେ ଯାହା ବାହାରୁଛି। ତାହେଲେ ପ୍ରେଜମ୍ପସନ୍ ଉପରେ dean school of dean of schools, HOD of school, head of schools ସବୁ ଚାଲିଛି। ହଁ, ହେଲେ ତୁମେ ଆମେରିକା ବିଷୟ କାହିଁ କହିଲ? ନା, ଆମେ ତ ଆଇଆଇଟି ଭୁବନେଶ୍ୱରର ନିୟମ କାନୁନ ମାନୁଛୁ। ଆଉ ପୋଲିସ ବାବୁଙ୍କ ବି ଜ୍ଞାତ ସାରରେ ଥିଲା, ଆଇଆଇଟିରେ ତ ଡିପାର୍ଟମେଣ୍ଟ ନାହିଁ, କେବଳ ସ୍କୁଲ ଅଛି। ସେ କହିଲେ, ତ ସେଇଠି ଡିପାର୍ଟମେଣ୍ଟ ତ ନାହିଁ। ଆରେ ଛାଡ଼ ନା, ଗୁଲି ମାରିକି ଏପ୍ରୁଭାଲ୍ ନେଇଗଲେ ତ ଗଲା। ଏତେ ଡିଟେଲ୍ କିଏ ଭାବୁଛି? କିଏ ବିଷୟ ଇଏ କରୁଛି? ତ ଆମେ ପ୍ରେଜମ୍ପସନ୍ ଉପରେ କାମ କରିବା ପାଇଁ ବୋଲି ଆମେ ଶିଖିକି ଆସିଛୁ, ତେଣୁକରି ଇଏ କରୁଛୁ। ମୁଁ ସେତେବେଳେ ସେଇଠି ପହଞ୍ଚିଲି। ମୁଁ ବି ଭାବିଲି, ଟିଚିଂ ଏଙ୍ଗେଜମେଣ୍ଟ କମିଯିବାରୁ 40 ଘଣ୍ଟାର କ୍ଲାସ୍ ପାଇଁ ଯେଉଁଟା ଡିଜାଇନ୍ ହେଇଛି ସିଲାବସ୍, ମୁଁ ବି 22-23 ଘଣ୍ଟାରେ ସାରି ଦେଇଛି। ତା'ର ଇମ୍ପ୍ଲିକେସନ୍ ଏଇଟା, ବାଧ୍ୟ ହେଇକି ମୋତେ ବି କଷ୍ଟ ଭରିବାକୁ ପଡ଼ିବ। ମୁଁ ବାଧ୍ୟ ହେଇକି ପେମେଣ୍ଟ ଦେଇ ସେଇ ପିଲାକୁ ସେଇଠୁ ନେଇକି ଗଲି। ସେ ପିଲାକୁ ପଚାରିଲି, ତୁ ନିୟମ କାନୁନ ଅନୁସାରେ ଚାଲିବୁ ଯଦି ତୁ ମୋର ଷ୍ଟୁଡେଣ୍ଟ, ଯଦି ଭାଙ୍ଗିବୁ ତାହେଲେ ପ୍ରଫେସର ବଂଶୀଧର ମାଝୀଙ୍କ ଷ୍ଟୁଡ଼େଣ୍ଟ। ତୁ ଡିସାଇଡ଼୍ କର ତୁ କାହାର ଷ୍ଟୁଡ଼େଣ୍ଟ ହେଇକି ବଞ୍ଚିବାକୁ ଚାହୁଁଛୁ। ପିଲାଟି କହିଲା, ମୁଁ ଗୋଟେ MCA graduate corrupt ଅଫିସରଙ୍କ ଷ୍ଟୁଡ଼େଣ୍ଟ ହେବା ଅପେକ୍ଷା ଜଣେ ବିଟେକ୍ ଗ୍ରାଜୁଏଟ୍ ଅନେଷ୍ଟ ଟିଚରଙ୍କ ଷ୍ଟୁଡ଼େଣ୍ଟ ହେବା ପାଇଁ ମୁଁ ନିଶ୍ଚୟ ଚୁଜ୍ କରିବି। ମୋତେ କ୍ଷମା କରିଦିଅନ୍ତୁ ସାର୍। ମୁଁ ତାକୁ ନେଇକି କାଫେକୁ ଗଲି। ସେଇଠି ଆମର ଯାହା ଡିସ୍କସନ୍ ହେଲା ଅନ୍ୟ ଏକ ଭିଡ଼ିଓରେ। ଦୟାକରି ଏଇ ଭିଡ଼ିଓକୁ ଆଗକୁ ବଢ଼ାନ୍ତୁ, ସମସ୍ତଙ୍କ ଦୃଷ୍ଟିକୁ ଆଣନ୍ତୁ। ଧନ୍ୟବାଦ।